ଆଜି ଆମେ ପଢିବା ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର। ଏହାର ନୋଟଟିଏ ଯେଉଁଥିରେ ତୁମେ ପୁରା ବହିର ନୋଟ ପାଇପାରିବ। ତ ପ୍ରଥମେ ଅଛି ପ୍ରକୃତି କେବେ ସମ୍ବଳ ହୁଏ? ପ୍ରକୃତିରେ ଥିବା ସମସ୍ତ ବସ୍ତୁ ସେତିକି ବେଳେ ସମ୍ବଳ ପାଲଟନ୍ତି ଯେତେବେଳେ ସେଗୁଡ଼ିକ ମଣିଷର କୌଣସି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହୁଅନ୍ତି ଅଥବା ମଣିଷର କୌଣସି ଆବଶ୍ୟକତା ପୂରଣ କରିବାରେ ବ୍ୟବହୃତ ହେଲେ ହିଁ ପ୍ରକୃତି ସମ୍ବଳରେ ପରିଣତ ହୁଏ। ଯେତେବେଳେ ମଣିଷ ପ୍ରକୃତିର ଜିନିଷ ଗୁଡ଼ିକୁ ବା ପ୍ରକୃତିର କୌଣସି ବସ୍ତୁକୁ କୌଣସି ପଦାର୍ଥକୁ ନିଜ ଆବଶ୍ୟକତା ପୂରଣ କରିବାରେ ବ୍ୟବହାର କରେ ସେତେବେଳେ ପ୍ରକୃତି ସମ୍ବଳର ରୂପ ନିଏ ବା ପ୍ରକୃତି ସମ୍ବଳରେ ପରିଣତ ହୁଏ। ପ୍ରକୃତି ସମ୍ବଳରେ ପରିଣତ ହେବାର ତିନୋଟି ସର୍ତ୍ତ ଅଛି। ତିନୋଟି ସର୍ତ୍ତ କଣ କଣ? କୌଣସି ପ୍ରାକୃତିକ ପଦାର୍ଥକୁ ସମ୍ବଳ କହିବା ପାଇଁ ନିମ୍ନଲିଖିତ ତିନୋଟି ଗୁଣ ରହିବା ଆବଶ୍ୟକ। ପ୍ରଥମଟି ହେଲା ବୈଷୟିକ ଦୃଷ୍ଟିକୋଣରୁ ଅଗମ୍ୟ ବା ଟେକ୍ନୋଲୋଜିକାଲି ଏସେସିବଲ। ଆମେ ଯେଉଁ ପ୍ରାକୃତିକ ବସ୍ତୁକୁ ବା ପ୍ରାକୃତିକ ପଦାର୍ଥକୁ ସମ୍ବଳ କରିବା ବା ସମ୍ବଳ ତିଆରି ହେବ ତାକୁ ସମ୍ବଳ କରିବା ପାଇଁ ତାକୁ ବ୍ୟବହାର କରିବା ପାଇଁ ମଣିଷ ପାଖରେ ଟେକ୍ନୋଲୋଜି ଥିବା ଦରକାର। ମଣିଷ ପାଖରେ ଏମିତି କିଛି ଟେକ୍ନୋଲୋଜି ଥିବ ଯାହା ସାହାଯ୍ୟରେ ସେ ସେହି ପଦାର୍ଥକୁ ବ୍ୟବହାରରେ ଆଣିପାରିବ। ଆମ ପାଖରେ ସେହି ବସ୍ତୁକୁ ବ୍ୟବହାର କରିବା ପାଇଁ ଉପଯୁକ୍ତ ଯନ୍ତ୍ରପାତି ବା କୌଶଳ ଥିବା ଦରକାର। ଉଦାହରଣ, ମାଟି ତଳେ ତେଲ ଅଛି କିନ୍ତୁ ଯଦି ଆମ ପାଖରେ ତାହାକୁ ବ୍ୟବହାର କରିବା ପାଇଁ ମେସିନ୍ ନାହିଁ ତେବେ ସେତେବେଳେ ଯାଏ ସମ୍ବଳ ନୁହେଁ। ସେ ତେଲ ସେତେବେଳେ ଯାଏ ସମ୍ବଳ ନୁହେଁ। ଯଦି ମାଟି ତଳେ ତେଲ ଅଛି କିନ୍ତୁ ଆମ ପାଖରେ ମେସିନ୍ ନାହିଁ, ଆମ ପାଖରେ ସେହି ଟେକ୍ନୋଲୋଜି ନାହିଁ ତାକୁ କାଢିକି ସେ ତେଲକୁ ବ୍ୟବହାର କରିବା, ତାହେଲେ ସେ ତେଲଟା ସମ୍ବଳ ହେବ ନାହିଁ। 2 ନମ୍ବରରେ ଆସିଲା ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ। ସେହି ବସ୍ତୁକୁ ବ୍ୟବହାର କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେବ ତାଠାରୁ ଅଧିକ ଲାଭ ମିଳିବା ଦରକାର। ଆମେ କୌଣସି ପ୍ରକୃତିରୁ ବସ୍ତୁକୁ ଆଣିକି ଯେଉଁ ବ୍ୟବହାର ପାଇଁ ଲଗାଇବା ତା ପାଇଁ ଯେ ଖର୍ଚ୍ଚଟା କରିବା ତାହା ଆମକୁ ଲାଭ ଦେଉଥିବ। ଆମର ଯଦି କ୍ଷତି ହୁଏ ତା ଅର୍ଥ ସେଇଟା ସମ୍ବଳ ନୁହଁ। ଆମ ଖର୍ଚ୍ଚ ହେଲେ ତାକୁ ଆମର କ୍ଷତି ହେଲେ ତାହା ଆମେ ସମ୍ବଳରେ ପରିଣତ କରିପାରିବା ନାହିଁ। ଉଦାହରଣ, ଯଦି ଗୋଟିଏ ସ୍ଥାନରୁ କୋଇଲା ବାହାର କରିବାକୁ 100 ଟଙ୍କା ଖର୍ଚ୍ଚ ହୁଏ କିନ୍ତୁ ସେହି କୋଇଲା 50 ଟଙ୍କା ହୁଏ ତେବେ ତାହା ଏକ ଭଲ ସମ୍ବଳ ନୁହେଁ। ଏଠି ଆମକୁ ଲାଭ ହେଉନାହିଁ, କ୍ଷତି ହେଉଛି 50 ଟଙ୍କାର। ତ ସେଇଟା ଭଲ ସମ୍ବଳ ନୁହେଁ, ତାକୁ ସମ୍ବଳରେ ଆମେ ଗଣି ପାରିବା ନାହିଁ, ସମ୍ବଳରେ ବିବେଚନା କରିପାରିବା ନାହିଁ। ତୃତୀୟ ପଏଣ୍ଟ ହେଲା ବା ତୃତୀୟ ସର୍ତ୍ତଟି ହେଲା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣୀୟ, କଲଚରାଲି ଏକ୍ସେପ୍ଟେବଲ ହେଇଥିବା ଦରକାର। ସେହି ବସ୍ତୁର ବ୍ୟବହାର ସମାଜ ବା ସଂସ୍କୃତିର ବିରୋଧରେ ହେବା ଉଚିତ ନୁହଁ। ଉଦାହରଣ, କେତେକ ଜାଗାରେ ଜଙ୍ଗଲକୁ ପବିତ୍ର ବନ କୁହାଯାଏ। ସେଠାରେ ଗଛ କାଟିବା ସାଂସ୍କୃତିକ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ, ତ ତାହାକୁ ଆମେ ସମ୍ବଳ କହିପାରିବା ନାହିଁ। ଯେପରି କୈଳାସ ପର୍ବତକୁ ଚଢିବା ପାଇଁ ସରକାର ମନା କରିଛନ୍ତି ବା ସେଠାରେ ବ୍ୟାନ୍ ଅଛି, ତୁମେ କୈଳାସ ପର୍ବତ ଉପରକୁ ଚଢି ପାରିବ ନାହିଁ, କାରଣ ସେଠାରେ ଆମର ମାନ୍ୟତା ଅଛି ଯେ ସେଠାରେ ମହାଦେବ ବାସ କରନ୍ତି। ସେଥିପାଇଁ ଆମେ କୈଳାସ ଉପରକୁ ଚଢି ପାରିବାନି। ଯଦି ସେଠାରେ କିଛି ସମ୍ବଳ ଥାଏ ବି ଆମେ ତାକୁ ଗ୍ରହଣ କରିବା ନାହିଁ, ତାହା ସମ୍ବଳରେ ପରିଣତ ହେବ ନାହିଁ। ତାପରେ ଆସିଲୁ ପ୍ରାକୃତିକ ସମ୍ବଳର ବ୍ୟବହାର ଓ ଶୋଷଣ, ଏକ୍ସପ୍ଲୋଇଟେସନ। ସାଧାରଣ ଭାବେ ଏକ୍ସପ୍ଲୋଇଟେସନ ବା ଶୋଷଣ ଶବ୍ଦଟି ଖରାପ ଶୁଣାଯାଏ, କିନ୍ତୁ ଭୂଗୋଳ ଜିଓଗ୍ରାଫି ପାଠରେ ଏହାର ଅର୍ଥ ହେଉଛି ପ୍ରାକୃତିକ ବସ୍ତୁକୁ ସଂଗ୍ରହ କରି ବ୍ୟବହାର କରିବା। ପ୍ରାକୃତିକ ବସ୍ତୁକୁ କିଭଳି ସଂଗ୍ରହ କରି ବ୍ୟବହାର କରିବା? ଗଛକୁ ଆସବାବପତ୍ର ବା ଘର ତିଆରି କରିବା। ସମ୍ବଳ କଣ? କାଠ, ନଦୀ, ଚାଷ କାର୍ଯ୍ୟ ବା ବିଦ୍ୟୁତ ଉତ୍ପାଦନ ଲାଗେ। ସମ୍ବଳ ଜଳ ସମ୍ବଳ, ଖଣିଜ ବା ମିନେରାଲ୍ସ, ଯନ୍ତ୍ରପାତି ବା ଗାଡି ତିଆରି। ସମ୍ବଳ ଦୁଇଟି ଅଛି, ତାହା ହେଲା ଲୁହା ଓ କୋଇଲା। ଅନ୍ୟାନ୍ୟ ସମ୍ବଳ, ଅନ୍ୟାନ୍ୟ
ଖଣିଜ ହୋଇପାରେ। ଏକରେ ବ୍ୟବହାର ଅନୁଯାୟୀ ସମ୍ବଳ ଶ୍ରେଣୀ ବିଭାଗ ବେସ୍ଡ ଅନ୍ ୟୁଜ୍। ବ୍ୟବହାରରେ କେମିତି ସମ୍ବଳକୁ ଶ୍ରେଣୀ ବିଭାଗ କରିବା। ଆମ ଜୀବନରେ ସମ୍ବଳର ଭୂମିକା ଅନୁଯାୟୀ ଏହାକୁ 3 ଭାଗରେ ବିଭକ୍ତ କରାଯାଇଛି। ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ କଞ୍ଚାମାଲର ବ୍ୟବହୃତ ସମ୍ବଳ ଓ ଶକ୍ତି ସମ୍ବଳ। ପିଲାମାନେ ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ଆମକୁ ଜୀବନ ଧାରଣ ପାଇଁ ନିତ୍ୟାନ୍ତ ଆବଶ୍ୟକ, ତାହା ନହେଲେ ଆମେ ଚଳିପାରିବାନି। ସେଗୁଡ଼ିକ ସମ୍ବଳ ଏଇ ଶ୍ରେଣୀରେ ଯିବ ବା ଏଇ ଶ୍ରେଣୀର ଅନ୍ତର୍ଗତ। ବାୟୁ, ଜଳ ଏବଂ ଖାଦ୍ୟ ଏଗୁଡ଼ିକ ବିନା ଜୀବନ ସମ୍ଭବ ନୁହଁ। 2ରେ ଆସିଲା କଞ୍ଚାମାଲ ବ୍ୟବହୃତ ସମ୍ବଳ, ଯେଉଁଥିରେ ଆମେ ବିଭିନ୍ନ ବସ୍ତୁ ତିଆରି କରୁ, ଯଥା ଆସବାବପତ୍ର ପାଇଁ କାଠ, ଗହଣା ପାଇଁ ସୁନା ଏବଂ ଘର ପାଇଁ ପଥର। ଏଥିରେ ତୁମେ ଅନ୍ୟାନ୍ୟ ଜିନିଷ ମଧ୍ୟ ଯୋଡ଼ି ପାରିବ। କେତୋଟି ଉଦାହରଣ ନିଜେ ଲେଖିପାରିବ। ଶକ୍ତି ସମ୍ବଳ କାହାକୁ କୁହାଯାଏ? ଶକ୍ତି ସମ୍ବଳ ଯାହା ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଆମକୁ ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର ପଡେ। ଯେମିତି ଆମେ ଗାଡି ଚଲେଇବା, ଘର ତିଆରି କରିବା, ଘରେ ଲାଇଟ୍ ଜଳାଇବା ବା ବିଭିନ୍ନ ବିଦ୍ୟୁତ ଉପକରଣ ବ୍ୟବହାର କରିବା ପାଇଁ ଆମକୁ ଶକ୍ତି ଦରକାର ପଡେ। ସେଥିପାଇଁ ଆମକୁ ଶକ୍ତି କେଉଁ ସମ୍ବଳ ଗୁଡ଼ିକରୁ ମିଳେ? ଯଥା କୋଇଲା, ପେଟ୍ରୋଲିୟମ, ସୂର୍ଯ୍ୟ କିରଣ ଏବଂ ପବନ। ଏହି ସବୁ ପ୍ରାକୃତିକ ସମ୍ବଳ ଆମେ ଶକ୍ତି ପାଇବା ପାଇଁ ବ୍ୟବହାର କରୁ। ବିଦ୍ୟୁତ ଶକ୍ତିରେ ଏସବୁକୁ ଆମେ ପରିବର୍ତ୍ତନ କରିପାରୁ ଓ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟକଳାପରେ ଲଗେଇ ପାରୁ। ସେଥିପାଇଁ ଏଇଟା ଗୋଟେ ଶକ୍ତି ସମ୍ବଳ କହିବା। ତାପରେ ଅଛି ନବୀକରଣ ଯୋଗ୍ୟତା ଅନୁଯାୟୀ ଶ୍ରେଣୀ ବିଭାଗ। 2 ନମ୍ବରରେ ଆମେ ନବୀକରଣ ଯୋଗ୍ୟତା ଅନୁଯାୟୀ ଶ୍ରେଣୀ ବିଭାଗ କରିପାରିବା। ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହାକୁ 2 ଭାଗରେ ବିଭକ୍ତ କରାଯାଇଛି। ନବୀକରଣ ଯୋଗ୍ୟ ସମ୍ବଳ ରିନ୍ୟୁଏବଲ ରିସୋର୍ସେସ୍। ଏହି ସମ୍ବଳ ଗୁଡ଼ିକ ପ୍ରାକୃତିକ ପ୍ରକ୍ରିୟାରେ ବାରମ୍ବାର ସୃଷ୍ଟି ହୋଇପାରେ ଏବଂ ଶୀଘ୍ର ଭରଣା ହୋଇଯାଏ। ସୌରଶକ୍ତି, ପବନ ଶକ୍ତି, ଜଳ ଏବଂ ଜଙ୍ଗଲ ଏସବୁ ଶୀଘ୍ର ସୃଷ୍ଟି ହୁଏ ଓ ଜଲ୍ଦି ତାର ଭରଣା ହୋଇଯାଏ। ସର୍ତ୍ତ ଯଦି ଆମେ ବ୍ୟବହାର ପ୍ରକୃତିର ପୁନରୁଦ୍ଧାର କ୍ଷମତା ଠାରୁ ଅଧିକ ବେଗରେ କରିବା, ତେବେ ଏହା ମଧ୍ୟ ଶେଷ ହୋଇଯାଇପାରେ। ଯଥା ଅତ୍ୟଧିକ ଗଛ କାଟିଲେ ଜଙ୍ଗଲ ନଷ୍ଟ ହୋଇଯାଏ। ଯଦି ଏ ସର୍ତ୍ତ ମାନିବା ନାହିଁ, ଯଦି ଏ ସର୍ତ୍ତ ନ ମନାଯାଏ, ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ନବୀକରଣ ଯୋଗ୍ୟ ଆଉ ରହିଯିବ ନାହିଁ। ଘରେ ନବୀକରଣ ଅଯୋଗ୍ୟ ସମ୍ବଳ। ଏହି ସମ୍ବଳ ଗୁଡ଼ିକ ସୃଷ୍ଟି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ଥରେ ଶେଷ ହୋଇଗଲେ ଏହାକୁ ପୁଣି ତିଆରି କରିବା ଅସମ୍ଭବ। ଯେପରିକି ଉଦାହରଣ କୋଇଲା, ପେଟ୍ରୋଲିୟମ ଏବଂ ବିଭିନ୍ନ ଧାତୁ। ଏଥିରେ ପ୍ରାୟତଃ ଖଣିଜ ପଦାର୍ଥ ଆସେ ଯାହାକୁ ସୃଷ୍ଟି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷର ସମୟ ନିଏ ଓ ଏହା ସୀମିତ ଥାଏ। ଏହାକୁ ଆମେ ଅଧିକ କରିପାରିବା ନାହିଁ। ତ ଏହା ସବୁ ପୁଣି ତିଆରି କରିବାରେ ସମ୍ଭବ ନୁହେଁ। ସେଥିପାଇଁ ଏହାକୁ ଆମେ କଣ କହୁ? ନବୀକରଣ ଅଯୋଗ୍ୟ ସମ୍ବଳ ବୋଲିକି କହୁ। ସତର୍କତା କଣ? ଭାରତ କୋଇଲା ଭଣ୍ଡାର ମାତ୍ର 50 ବର୍ଷ ପାଇଁ ରହିଛି, ତେବେ ଏହାର ସୁବିନିଯୋଗ ଏକାନ୍ତ ଆବଶ୍ୟକ। ଆମେ ଆମ ଆସନ୍ତା ପିଢିକୁ ଆଉ ସେ ସମ୍ବଳକୁ ଦେଇପାରିବା ନାହିଁ। ସେ ସମ୍ବଳ ବ୍ୟବହାର ଯଦି ଆମେ ନ କମାଇବା, ସୁବିନିଯୋଗ ନ କରିବା, ତାହେଲେ ଆମକୁ ଏହି ସମ୍ବଳର ଆମକୁ ଉପଯୁକ୍ତ ବିକଳ୍ପ ଖୋଜିବାକୁ ପଡିବ। ପ୍ରାକୃତିକ ଚକ୍ର ପରିସଂସ୍ଥା ସେବା ଇକୋସିଷ୍ଟମ ସର୍ଭିସେସ୍। ପ୍ରକୃତି ଆମକୁ ଅନେକ ସେବା ମାଗଣାରେ ଦେଇଥାଏ, ଯାହାକୁ ଇକୋସିଷ୍ଟମ ସର୍ଭିସେସ୍ କୁହାଯାଏ। ଯେପରିକି ଅମ୍ଳଜାନ ଯୋଗାଣ। ଗୋଟିଏ ବଡ଼ ଗଛ ଦିନକୁ ପ୍ରାୟ 275 ଲିଟର ଅମ୍ଳଜାନ ଦିଏ, ଯେତେବେଳେ କି ଜଣେ ମଣିଷକୁ 350 ଲିଟର କେବଳ ଅମ୍ଳଜାନ ଦରକାର ପଡେ। ତାମାନେ ଗୋଟିଏ ବଡ଼ ଗଛ ଗୋଟିଏ ମଣିଷକୁ ଦୈନିକ ଅମ୍ଳଜାନ ଭରଣ କରିପାରିବ ନାହିଁ। ତାକୁ କମ ରୁ କମ 2ଟା ଗଛ ଲାଗୁଛି। ତ ଆମକୁ ଗଛକୁ କାଟିବାକୁ ବଞ୍ଚେଇବାକୁ ପଡିବ ଓ
ଜଙ୍ଗଲ ସୃଷ୍ଟି କରିବାକୁ ପଡେ। ପୁନରୁଦ୍ଧାର ଜଙ୍ଗଲ ଗଛଟିଏ ପଡିଗଲେ ତାହା ପଚି ସଢି ମାଟିରେ ମିଶେ ଏବଂ ନୂଆ ଗଛ ପାଇଁ ସାର ଯୋଗାଏ। ଏହାକୁ ପ୍ରକୃତିର ନିଜସ୍ୱ ଚକ୍ର କୁହାଯାଏ। ଏହି ପ୍ରକ୍ରିୟାରେ ପ୍ରକୃତି ନିଜକୁ ସୁସ୍ଥ ରଖେ ଓ ନିଜ ସ୍ଥିତ ଅବସ୍ଥା ବଜାୟ ରଖେ ବା ପ୍ରକୃତି ନିଜର ଅବସ୍ଥାକୁ ବଜାୟ ରଖେ ଓ ନିଜକୁ ନୂତନ ଓ ସୁସ୍ଥ ରଖିଥାଏ। ମଣିଷର ପ୍ରଭାବ ଓ ସମସ୍ୟା। ତାପରେ ଆସିଲା ମଣିଷର ପ୍ରଭାବ ଓ ସମସ୍ୟା। ଆମର ଅତ୍ୟାଧିକ ଶିଳ୍ପ ଏବଂ ଜଙ୍ଗଲ କ୍ଷୟ ଯୋଗୁଁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପ ବୃଦ୍ଧି ପାଉଛି। ଏହା ଦ୍ୱାରା ହିମାଳୟ ବରଫ ତରଳିବା ଆରମ୍ଭ କରେ, ଯାହା ଭବିଷ୍ୟତରେ ଜଳ ସଙ୍କଟ ସୃଷ୍ଟି କରିପାରେ। ଆମେ ଜାଣିଛୁ ହିମାଳୟରୁ ବହୁତ ବରଫ ତରଳି ଆମ ଦେଶରେ ଅନେକ ନଦୀରେ ଜଳ ଯୋଗାଉଛି, ଯେମିତିକି ଆମ ଗଙ୍ଗା ନଦୀ ହେଲା। ଯଦି ହିମାଳୟର ବରଫ ତରଳି ସରିଯିବ ତାହେଲେ ଗଙ୍ଗା ନଦୀରେ ପାଣି ମଧ୍ୟ ଆସିବା ସରିଯିବ ବା ଶେଷ ହୋଇଯିବ। ସାରାଂଶ, ଆମକୁ ସମ୍ବଳର ବ୍ୟବହାର ଏମିତି କରିବାକୁ ହେବ ଯେପରି ପ୍ରକୃତିର ସନ୍ତୁଳନ ନଷ୍ଟ ହେବ ନାହିଁ। ଏହାକୁ ସୁସ୍ଥିର ବିକାଶ ବା ସଷ୍ଟେନେବଲ ଡେଭଲପମେଣ୍ଟ କୁହାଯାଏ। ସମ୍ବଳର ଅସମାନ ବଣ୍ଟନ, ଅନଇଭେନ ଡିଷ୍ଟ୍ରିବ୍ୟୁସନ। ପୃଥିବୀର ସବୁ ସ୍ଥାନରେ ସବୁ ସମ୍ବଳ ନାହିଁ। କେଉଁଠି ପ୍ରଚୁର ଜଳ ଅଛି ତ କେଉଁଠି ମରୁଭୂମି। ଭାରତର ଉଦାହରଣ ଯଦି ନେବା, ଓଡ଼ିଶା ଏବଂ ଝାରଖଣ୍ଡ ଭଳି ରାଜ୍ୟରେ ପ୍ରଚୁର ପରିମାଣରେ କୋଇଲା ଓ ଲୁହାପଥର ମିଳୁଥିବା ବେଳେ ଅନ୍ୟ ରାଜ୍ୟରେ ଏହା ମିଳେ ନାହିଁ। ଅନ୍ତର୍ଜାତୀୟ ଉଦାହରଣ ଯଦି ନେବା, ମଧ୍ୟ ପ୍ରାଚ୍ୟ ଦେଶଗୁଡ଼ିକରେ ଅଧିକ ଖଣିଜ ତେଲ ଥିବା ବେଳେ ଅନ୍ୟ ଦେଶମାନେ ତା ଉପରେ ନିର୍ଭର କରନ୍ତି ଓ ଏହା ହିଁ ଆମକୁ ପରସ୍ପର ଦେଶ ଦେଶ ମଧ୍ୟରେ ଅନ୍ତର୍ଜାତୀୟ ସମ୍ବନ୍ଧର ବିକାଶ ଘଟାଏ। ବିଭିନ୍ନ ଯୁଦ୍ଧ ଓ ପରି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳେ। ମାନବ ଜୀବନ ଉପରୁ ପ୍ରଭାବ କଣ କରେ? ସମ୍ବଳର ଉପଲବ୍ଧତା ମଣିଷର ବସବାସ ଓ ଜୀବନ ଶୈଳୀକୁ ନିର୍ଦ୍ଧାରଣ କରେ। ନୂଆ ସହରର ବିକାଶ ହୁଏ। ଯେଉଁଠି ଖଣି ବା କାରଖାନା ଥାଏ ସେଠାରେ ଲୋକମାନେ କାମ ପାଇଁ ଜମା ହୁଅନ୍ତି। ଫଳରେ ସେଠାରେ ସ୍କୁଲ, ଡାକ୍ତରଖାନା ଓ ରାସ୍ତାଘାଟ ଭଳି ସୁବିଧା ବୃଦ୍ଧି ପାଏ। ଜୀବିକା ହୁଏ। ସମ୍ବଳ ଥିବା ସ୍ଥାନରେ ଅଞ୍ଚଳରେ ଲୋକମାନେ ମୁଖ୍ୟତଃ ଖଣି କାମ, ଚାଷ କାମ ବା ଶିଳ୍ପରେ ନିୟୋଜିତ ହୁଅନ୍ତି। ସେମାନଙ୍କୁ ଜୀବିକା ମିଳେ, ସେମାନେ ଅର୍ଥ ଉପାର୍ଜନ କରନ୍ତି ଓ ନିଜର ଜୀବନ ଯାପନ ଶୈଳୀ ବୃଦ୍ଧି କରନ୍ତି। 3ରେ ଆସିଲା ସମ୍ବଳ ବିବାଦ। ଯେହେତୁ ସମ୍ବଳ ସୀମିତ, ତେଣୁ ଏହାକୁ ନେଇ ଅନେକ ସମୟରେ ବିବାଦ ଦେଖାଦିଏ। ନଦୀ ଜଳ ବିବାଦ। ନଦୀ ଗୋଟିଏ ରାଜ୍ୟରୁ ବାହାରି ଅନ୍ୟ ରାଜ୍ୟ ଦେଇ ପ୍ରବାହିତ ହୋଇଥାଏ। ଜଳ ବ୍ୟବହାରକୁ ନେଇ ରାଜ୍ୟ ମଧ୍ୟରେ କଳି ହୁଏ। କାବେରୀ ଜଳ ବିବାଦର ଗୋଟିଏ ଉଦାହରଣ ଦିଆଯାଇଛି। ଓଡ଼ିଶାର ଉଦାହରଣ ନେବା ଯଦି, ତାହେଲେ ଆମେ ମହାନଦୀ ଜଳ ବିବାଦ ମଧ୍ୟ ଚାଲିଥିଲା, ଯାହା ଓଡ଼ିଶା ଓ ଛତିଶଗଡ଼ ନିକଟ ରାଜ୍ୟ ଛତିଶଗଡ଼ ସହିତ ଥିଲା। ତ ଏଠାରେ କାବେରୀ ନଦୀ ଜଳ ବିବାଦ ଉପରେ ଉଦାହରଣ ଅଛି। କର୍ଣ୍ଣାଟକ, ତାମିଲନାଡୁ, କେରଳ ଏବଂ ପୁଦୁଚେରୀ ମଧ୍ୟରେ ଏହି ବିବାଦ ବହୁ ପୁରୁଣା। ତାପରେ ଅଛି ଜମି ବିସ୍ଥାପନ। ବଡ଼ ବଡ଼ ଖଣି ବା ବନ୍ଧ ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକମାନଙ୍କୁ ନିଜ ଘର ଛାଡିବାକୁ ପଡେ, ଯାହା ସାମାଜିକ ଅଶାନ୍ତି ସୃଷ୍ଟି କରେ। ତାପରେ ଆସିଲା ବାଣିଜ୍ୟ ଅର୍ଥନୈତିକ ସମୃଦ୍ଧି। ଯଦି ଆମ ପାଖରେ ଥିବା ସମ୍ବଳକୁ ଆମେ ସଠିକ କୌଶଳ ସହ ବ୍ୟବହାର କରିବା, ତେବେ ଦେଶ ଧନୀ ହୁଏ। ଉଦାହରଣ, ପୁରୁଣା କାଳରେ ଭାରତ ଉଡ୍ ଷ୍ଟିଲ୍ ଏକ ପ୍ରକାର ଉନ୍ନତ ଇସ୍ପାତ ସାରା ବିଶ୍ୱରେ ପ୍ରସିଦ୍ଧ ଥିଲା। ଏହି ଇସ୍ପାତ ବିକ୍ରି କରି ଭାରତ ବହୁତ ସମୃଦ୍ଧ ହୋଇଥିଲା। ଯଦି ଆମେ କହିବା ଭାରତର କୃଷି ସମ୍ପଦ, ପ୍ରାକୃତିକ ମାନେ ଭାରତର ମସଲା ଜାତୀୟ ଦ୍ରବ୍ୟ ହେଲା, ଭାରତର ସିଲ୍କ ହେଲା, ଭାରତର କପଡ଼ା, ତାକୁ ଆମେ ସମ୍ବଳ ନେଇପାରିବା, ତାହା ବିଶ୍ୱ ପ୍ରସିଦ୍ଧ ଥିଲା। କିନ୍ତୁ ତାହା ଏବେ ଆଉ ଲୋପ ପାଇଯାଇଛି, ତାହା ଆଉ ଆମ ପାଖରେ ନାହିଁ। ସାରାଂଶ ଏଥିରେ ସାରାଂଶ ଟେବଲ ହିସାବରେ ଦିଆଯାଇଛି। ଆମେ କଣ କଣ ଦିଗ ପ୍ରତି ଧ୍ୟାନ ଦେବା? ଆର୍ଥିକ, ସାମାଜିକ, ନକାରାତ୍ମକ, ରାଜନୈତିକ ଦିଗ ଉପରେ ଧ୍ୟାନ ଦିଆଯାଇଛି। ଏଥିରେ ଆର୍ଥିକ ଦିଗ, ରପ୍ତାନି ବାଣିଜ୍ୟ ଦ୍ୱାରା ଲାଭ ହୋଇଥାଏ। ସାମାଜିକ, କର୍ମ ନିଯୁକ୍ତି ଓ ସହରୀକରଣ।
ନକାରାତ୍ମକ ଦୃଷ୍ଟି ହେଲା ପ୍ରଦୂଷଣ ଓ ଲୋକମାନଙ୍କ ବିସ୍ଥାପନ ଘଟାଏ। ରାଜନୈତିକ ଦୃଷ୍ଟିରୁ ହେଲା ଜଳ ଓ ଖଣିକୁ ନେଇ ଦେଶ ରାଜ୍ୟ ମଧ୍ୟରେ ବିବାଦ ଦେଖା ଦେଇଥାଏ। ଏବେ ଆସିବା ପାରାଡକ୍ସ ଅଫ ପ୍ଲାଣ୍ଟି, ରିସୋର୍ସ କର୍ସ ବା ପାରାଡକ୍ସ ଅଫ ପ୍ଲାଣ୍ଟି କଣ? ଯେତେବେଳେ ଗୋଟିଏ ଦେଶରେ ପ୍ରଚୁର ସମ୍ବଳ ଥାଇ ମଧ୍ୟ ସେହି ଦେଶର ଆର୍ଥିକ ଉନ୍ନତି ଧୀର ହୁଏ ବା ଲୋକମାନେ ଗରିବ ହୋଇ ରହନ୍ତି, ତାକୁ ସମ୍ବଳର ଅଭିଶାପ କୁହାଯାଏ। ମୁଖ୍ୟ କାରଣ, ଦେଶଟି କେବଳ କଞ୍ଚାମାଲ ର ମେଟେରିଆଲ୍ସ ବିକ୍ରି କରିଦିଏ କିନ୍ତୁ ସେଥିରୁ ନୂଆ ଜିନିଷ ତିଆରି କରେ ନାହିଁ। ଉଦାହରଣ, କେବଳ କପା ବିକ୍ରି କଲେ କମ ଟଙ୍କା ମିଳେ କିନ୍ତୁ ସେହି କପାରୁ ପୋଷାକ ତିଆରି କରି ବିକିଲେ ଲାଭ ଅଧିକ ହୁଏ। ଏହା କାହିଁକି ହୁଏ? ଶିଳ୍ପର ଅଭାବରୁ, କେବଳ ଖଣି ଉପରେ ନିର୍ଭର କରିବା ଓ କଳକାରଖାନା ପ୍ରତିଷ୍ଠା ନ କରିବା, ଦକ୍ଷତା ଅଭାବରୁ, ଲୋକଙ୍କୁ ସମ୍ବଳର ସଠିକ ବ୍ୟବହାର ପାଇଁ ତାଲିମ ନ ଦେବା, ସ୍ୱଳ୍ପକାଳୀନ ଲାଭ ଯୋଗୁଁ, କେବଳ ଶୀଘ୍ର ଟଙ୍କା ରୋଜଗାର କରିବା ପାଇଁ ସବୁ ସମ୍ବଳ ଶେଷ କରିଦେବା। ଏହି ସବୁ କାରଣରୁ ଦେଶରେ ସମ୍ବଳ ଥିଲେ ମଧ୍ୟ, ପ୍ରଚୁର ଭାବେ ଥିଲେ ମଧ୍ୟ ସେହି ଦେଶଟି ବା ସେହି ଅଞ୍ଚଳଟି ଗରିବ ହୋଇ ରହିଯାଆନ୍ତି ଓ ତାଙ୍କୁ ସେହି ସମ୍ବଳରୁ କୌଣସି ଲାଭ ମିଳିପାରେ ନାହିଁ। ଭାରତର ସଫଳତା, ଭାରତ ଏହି ଅଭିଶାପରୁ ବଞ୍ଚିବା ପାଇଁ ନିଜର ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଇଛି। ଭାରତ କେବଳ ଲୁହାପଥର ବିକେ ନାହିଁ, ବରଂ ନିଜ ଦେଶରେ ଇସ୍ପାତ କାରଖାନା ତିଆରି କରି ସେଥିରୁ ଗାଡ଼ି, ଯନ୍ତ୍ରପାତି ଓ ଅନ୍ୟ ଜିନିଷ ତିଆରି କରେ। ଏହା ଦ୍ୱାରା ଦେଶର ଲୋକମାନେ କାମ ପାଆନ୍ତି ଏବଂ ଅର୍ଥନୀତି ମଜବୁତ ହୁଏ। ସମ୍ବଳର ସୁବିନିଯୋଗ ଓ ସୁରକ୍ଷା କେମିତି କରିବା? ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ ଆମକୁ ସୁପରିଚାଳକ ସାଜିବାକୁ ହେବ। ନବୀକରଣ ଯୋଗ୍ୟ ସମ୍ବଳକୁ କେମିତି ଆମେ ସୁରକ୍ଷା ଦେବା? ଜଳ ଓ ମୃତ୍ତିକା ଭଳି ସମ୍ବଳକୁ ଏମିତି ବ୍ୟବହାର କରିବା ଉଚିତ ଯେପରି ପ୍ରକୃତି ତାକୁ ପୁଣି ଭରଣା କରିପାରିବ। ନବୀକରଣ ଅଯୋଗ୍ୟ ସମ୍ବଳକୁ ବ୍ୟବହାର କରିବା। କୋଇଲା ଓ ପେଟ୍ରୋଲ ଖୁବ୍ ସନ୍ତର୍ପଣରେ ବ୍ୟବହାର କରିବାକୁ ହେବ ବା ଖୁବ୍ ଦେଖି ଚାହିଁ ବ୍ୟବହାର କରିବାକୁ ହେବ, ସୁବିନିଯୋଗ କରିବାକୁ ହେବ, ଯେପରି ଏହା ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ବଞ୍ଚି ରହିବ। ଆମେ ପଢିଲେ କି ଭାରତରେ କେବଳ 50 ବର୍ଷ ପାଇଁ ହିଁ କୋଇଲା ରହିଛି ଓ ପେଟ୍ରୋଲ ତ ଭାରତ ଅନ୍ୟ ଦେଶରୁ ଆମଦାନୀ କରୁଛି। ତାମାନେ ଆମ ପାଖରେ ପେଟ୍ରୋଲ ନାହିଁ, ତ ସେଥିପାଇଁ ଆମକୁ ଏହି ଦୁଇଟି ଜିନିଷ ମୂଳ ଭାବରେ ଠିକ ପରିମାଣରେ ବ୍ୟବହାର କରିବାକୁ ପଡିବ। ତାକୁ ଅପଚୟ ବା ତାର ଖର୍ଚ୍ଚ ଦେଖି ଚାହିଁ କରିବାକୁ ପଡିବ। ଏହି ଅଭିଶାପରୁ କିପରି ବଞ୍ଚିବା? ମାନେ ସମ୍ବଳକୁ କ୍ଷତି କରିବାରୁ କିପରି ବଞ୍ଚିବା ବା ସମ୍ବଳ ଅଧିକ ଥିଲେ ତାକୁ ଠିକ ବିନିଯୋଗ କିପରି କରିପାରିବା? ମାନବ ସମ୍ବଳର ବିକାଶ। ଆମେ କଣ କରିବା? ଲୋକଙ୍କୁ ଶିକ୍ଷିତ କରିବା ଓ ଦକ୍ଷ କରିବା କି ସେମାନେ ନିଜ ଅଞ୍ଚଳର ସମ୍ବଳକୁ ଠିକ ଭାବରେ ବିନିଯୋଗ କରିପାରିବେ, ତାଙ୍କୁ କଞ୍ଚାମାଲ ଭାବରେ ନ ବିକି ତାକୁ ନିଜ ଲାଭ ପାଇଁ ସେମାନେ ଲାଭରେ ପରିଣତ କରିପାରିବେ। ଉତ୍ତମ ଶାସନ ହେବା ଦରକାର। ସମ୍ବଳ ବ୍ୟବହାର ପାଇଁ ସଠିକ ନିୟମ ପ୍ରଣୟନ କରିବା ଦରକାର। ଏହା ସରକାରଙ୍କ ହାତରେ ଅଛି କି ସେ ସଠିକ ନିୟମ ପ୍ରଣୟନ କରିବେ ଓ ବିଦେଶୀ କମ୍ପାନୀ ମାନଙ୍କୁ ବିଦେଶରୁ ନିଜ ଦେଶକୁ ସେଭଳି ଲାଭ ଦେଇପାରିବେ, ସେହିପରି ନିୟମ କରିପାରିବେ ଯାହା ଦ୍ୱାରା କି ବିଦେଶରୁ ଏଠାକୁ ଲୋକ ଆସନ୍ତୁ ଓ ଏଠାରେ ଉତ୍ତମ ଶାସନ, ସମ୍ବଳ ବ୍ୟବହାର ପାଇଁ ସଠିକ ନିୟମ ପ୍ରଣୟନ କରିବା। ଏଟା ଆମ ସରକାରଙ୍କ ଉପରେ ଅଛି କି ସେ ବିଦେଶରୁ ଫରେନ୍ ଇନଭେଷ୍ଟମେଣ୍ଟ ଆଣିବେ ଓ ଲୋକଙ୍କୁ ସଠିକ ନିୟମ, ସଠିକ ତାଲିମ ଦେଇ ସମ୍ବଳର ଉଚିତ ବ୍ୟବହାର ପାଇଁ ଧ୍ୟାନ ଦେବେ। ସୁସ୍ଥିର ଯୋଜନା କେବଳ ଆଜି ପାଇଁ ନୁହେଁ, ଆଗାମୀ 100 ବର୍ଷ ପାଇଁ ଯୋଜନା କରିବା। ଆଜି ଖାଲି ବ୍ୟବହାର କଲେ ହେବ ନାହିଁ, ଆମକୁ ଆମ ଆଗାମୀ ପିଢି ପାଇଁ ମଧ୍ୟ ବଞ୍ଚେଇ ରଖିବାକୁ ପଡିବ। ସେଥିପାଇଁ 100 ବର୍ଷର ଯୋଜନା ନେଇକି ଚାଲିବାକୁ ହେବ। ସାରାଂଶ,
ପ୍ରାକୃତିକ ସମ୍ବଳ କେବଳ ଏକ ଉପହାର ନୁହେଁ, ଏହା ଏକ ଦାୟିତ୍ୱ ମଧ୍ୟ। ଯଦି ଆମେ ବୁଦ୍ଧିମାନର ସହ ଏହାକୁ ବ୍ୟବହାର କରିବା, ତେବେ ହିଁ ଦେଶର ପ୍ରକୃତ ଉନ୍ନତି ହେବ। ଏବେ ଆସିଲା ସମ୍ବଳର ଅତ୍ୟଧିକ ବ୍ୟବହାର ଓ ସମସ୍ୟା, ରିସୋର୍ସ ଓଭର ୟୁଜ୍। ଭୂତଳ ଜଳ ଅପବ୍ୟବହାର, ଚାଷ ଆବଶ୍ୟକ ଠାରୁ ଅଧିକ ଜଳ ବ୍ୟବହାର କରିବା ଫଳରେ ଜଳସ୍ତର ହ୍ରାସ ପାଉଛି। ଆମେ ଜାଣିଛୁ ଭୂତଳ ଜଳର ବ୍ୟବହାର ଚାଷ କାର୍ଯ୍ୟ ପାଇଁ ବହୁତ ପରିମାଣରେ, ତାର ଏକ ଉଦାହରଣ ଅଛି, ପଞ୍ଜାବର ଉଦାହରଣ ଦିଆଯାଇଛି ବହିରେ। 1960 ଦଶକରେ ଅଧିକ ଅମଳକ୍ଷମ ଶସ୍ୟ ଚାଷ ପାଇଁ ଅତ୍ୟଧିକ ପାଣି ମାଟି ତଳୁ ବାହାର କରାଗଲା। ଏବେ ପଞ୍ଜାବର 80% ଅଞ୍ଚଳରେ ଜଳସ୍ତର 30 ମିଟର ତଳକୁ ଖସିଗଲାଣି। ଏହା ଏକ ଭୂତଳ ଜଳର ସଂକଟ ଦେଖା ଦେଇଛି। ମୃତ୍ତିକା କ୍ଷୟ, ଅତ୍ୟଧିକ ରାସାୟନିକ ସାର ଓ କୀଟନାଶକ ବ୍ୟବହାର ଯୋଗୁଁ ମାଟି ତାର ଉର୍ବରତା ହରାଉଛି। ଏହାକୁ ଆମକୁ ରୋକିବାକୁ ପଡିବ। ରାସାୟନିକ ସାର ଓ କୀଟନାଶକ ପରିବର୍ତ୍ତେ ଆମେ ପ୍ରାକୃତିକ ସାର ଓ କୀଟନାଶକ ବ୍ୟବହାର କରିବା ଓ ପାରମ୍ପରିକ କୃଷି ପ୍ରତି ଗୁରୁତ୍ୱ ଦେବା ଉଚିତ। ମୃତ୍ତିକା କ୍ଷୟରୁ ବଞ୍ଚାଇ ତାହାକୁ ପୁଣି ଉର୍ବରତା ଆଡକୁ ନେଇଯିବାକୁ ପଡିବ। ସେଥିପାଇଁ ତୁମ ବହିରେ ଦିଆଯାଇଛି ବୃକ୍ଷାରୋବେଦ, ଗଛ ଓ ମାଟିର ପ୍ରାଚୀନ ବିଜ୍ଞାନ। ବୃକ୍ଷାରୋବେଦ ହେଉଛି ଭାରତର ଏକ ପ୍ରାଚୀନ ବିଜ୍ଞାନ, ଯାହା ଗଛର ଯତ୍ନ ଓ ସ୍ୱାସ୍ଥ୍ୟ ବିଷୟରେ ଶିକ୍ଷା ଦିଏ। ମାଟି ଓ ଗଛର ସମ୍ପର୍କ, କେଉଁ ମାଟିରେ କେଉଁ ଗଛ ଭଲ ହେବ ତାହା ଏଥିରେ ବର୍ଣ୍ଣିତ। ପ୍ରାକୃତିକ ଚିକିତ୍ସା, ଗଛରେ ପୋକ ଲାଗିଲେ ନିମ୍ବ ଓ ରସୁଣ ଭଳି ପ୍ରାକୃତିକ ଜିନିଷ ବ୍ୟବହାର କରିବାକୁ ଏହା ପରାମର୍ଶ ଦିଏ। ସୁସ୍ଥିର ଚାଷ, ଏହା ମିଶ୍ରିତ ଚାଷ ଏବଂ ଗୋବର ସାର ବ୍ୟବହାର ଉପରେ ଗୁରୁତ୍ୱ ଦିଏ। ସିକିମର ଅର୍ଗାନିକ ଫାର୍ମିଂ ଉପରେ ତୁମ ବହିରେ ଲେଖାଯାଇଛି ସିକିମର ସଫଳ କାହାଣୀ। 2016 ମସିହାରେ ସିକିମ ବିଶ୍ୱର ପ୍ରଥମ 100% ଜୈବିକ ରାଜ୍ୟ ଅର୍ଗାନିକ ଷ୍ଟେଟ ଭାବରେ ଘୋଷିତ ହେଲା। ଲାଭ, କୀଟନାଶକ ବ୍ୟବହାର ବନ୍ଦ ହେବା ଫଳରେ ମାଟିର ସ୍ୱାସ୍ଥ୍ୟ ସୁଧୁରିଲା, ପକ୍ଷୀ ଓ ପ୍ରଜାତି ମାନେ ଫେରି ଆସିଲେ ଏବଂ ଚାଷୀଙ୍କ ଆୟ 20% ବୃଦ୍ଧି ପାଇଲା। ସିମେଣ୍ଟ ପ୍ରଦୂଷଣ, ତୁମ ବହିରେ ସିମେଣ୍ଟ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ମଧ୍ୟ ଦିଆଯାଇଛି। ସିମେଣ୍ଟ ତିଆରି ସମୟରେ ଅନେକ ଧୂଳି ଓ ପ୍ରଦୂଷଣ ବାହାରେ। ଏହାର ସମାଧାନ ପାଇଁ ଆମେ କଣ କରିପାରିବା? ପାରମ୍ପରିକ ପଦ୍ଧତି ବ୍ୟବହାର କରିପାରିବା। ଜୈସଲମେରର ଦୁର୍ଗ ପରି ମାଟି ଓ ବାଲି ପଥର ବ୍ୟବହାର କରିବାର ବିକଳ୍ପ ଦିଆଯାଇଛି। ଆଧୁନିକ ପଦ୍ଧତି, ପୁନଃଚକ୍ରଣ ଯାଇଥିବା ପ୍ଲାଷ୍ଟିକ ଓ ପ୍ରାକୃତିକ ପଦାର୍ଥର ବ୍ୟବହାର କରିବା ପାଇଁ ବିକଳ୍ପ ହିସାବରେ ଦିଆଯାଇଛି କି ସିମେଣ୍ଟର ବିକଳ୍ପରେ ଏହା ନିଆଯାଇପାରିବ, ବା ଯାହା ସ୍ୱାସ୍ଥ୍ୟ ପକ୍ଷେ ଅହିତକାରକ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେହି ପଦାର୍ଥ ପରିବର୍ତ୍ତେ ଏହି ମାଟି ଓ ପଥର ଗୁଣ୍ଡ ବ୍ୟବହାର କରିବାର ବିକଳ୍ପ ଦିଆଯାଇଛି। ଶକ୍ତି ପରିବର୍ତ୍ତନ, ସୌରଶକ୍ତି, କୋଇଲା ଓ ପେଟ୍ରୋଲିୟମ ଭଳି ଅଣନବୀକରଣ ଯୋଗ୍ୟ ସମ୍ବଳ ଶେଷ ହେବାକୁ ଯାଉଛି। ତେଣୁ ଭାରତ ସୌରଶକ୍ତି ଉପରେ ଗୁରୁତ୍ୱ ଦେଉଅଛି। ଅନ୍ତର୍ଜାତୀୟ ସୌର ମେଣ୍ଟ କରାଯାଇଛି, ତାହା ତୁମ ବହିରେ ଦିଆଯାଇଛି। 2015ରେ ଭାରତ ଓ ଫ୍ରାନ୍ସ ମିଳିତ ଭାବେ ଏହାକୁ ଆରମ୍ଭ କରିଥିଲେ। ଭାଦଲା ସୋଲାର ପାର୍କର ଉଦାହରଣ ଦିଆଯାଇଛି ଯେ ଭାରତ ଏହା ଏକ ବହୁତ ଉଜ୍ଜଳ ପଦକ୍ଷେପ। ରାଜସ୍ଥାନରେ ଅବସ୍ଥିତ ଏହି ପାର୍କ ବିଶ୍ୱର ଅନ୍ୟତମ ବୃହତ ସୌର ପ୍ରକଳ୍ପ, ଯାହା ଆମ ଭାରତରେ ଅବସ୍ଥିତ। ଭାରତ ସୌର ଶକ୍ତି ପାଇଁ କିପରି ଗୁରୁତ୍ୱ ଦେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ। ଲୋକ ସଂଗ୍ରହ, ସମସ୍ତଙ୍କ ପାଇଁ ସମ୍ବଳ। ଶ୍ରୀମଦ୍ ଭଗବତ ଗୀତାରେ ଲୋକ ସଂଗ୍ରହ ଶବ୍ଦ ବ୍ୟବହାର କରାଯାଇଛି, ଯାହାର ଅର୍ଥ ହେଉଛି ସମସ୍ତଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିବା। ଆମକୁ ସମ୍ବଳ ଗୁଡ଼ିକ ସୁରକ୍ଷା କେବଳ ନିଜ ପାଇଁ ନୁହେଁ, ବରଂ ସମାଜର ପ୍ରତ୍ୟେକ ବ୍ୟକ୍ତି ଏବଂ ଆଗାମୀ ବଂଶଧରଙ୍କ ପାଇଁ କରିବାକୁ ହେବ। ମୁଖ୍ୟ ଶିକ୍ଷା, ଏଥିରୁ ଆମେ କଣ ଶିଖିଲେ?
ଏହି ପାଠରୁ ଆମେ ପ୍ରକୃତିର ମାଲିକ ନୁହେଁ ବରଂ ଜଣେ ସୁପରିଚାଳକ ଆମକୁ ନିଜକୁ ମାଲିକ ନୁହେଁ ସୁପରିଚାଳକ ଭାବେ ଦେଖିବାକୁ ପଡିବ। ଆମର କର୍ତ୍ତବ୍ୟ ହେଉଛି ପ୍ରକୃତିକୁ ସୁରକ୍ଷିତ ରଖିବା, ତାକୁ ଖାଲି ବ୍ୟବହାର କରିବା ନୁହେଁ, ତାହାକୁ ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ। ଏହି ପାଠରେ ଏହି ସବୁ ଦିଆଯାଇଛି। ଆଶା କରୁଛି ମୋର ଉପସ୍ଥାପନ ତୁମକୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଥାଏ ମୋତେ ନିଶ୍ଚୟ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।